ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ଭଲରେ ଚାଲିଥିବ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନେ କେମିତି 2026ରେ ବି ଏଡ଼୍ କ୍ରାକ୍ କରିପାରିବେ। ଏଇଥିପାଇଁ ଆମେ ବହୁତ ଆଗରୁ ମଧ୍ୟ ଆପଣଙ୍କୁ ଭିଡ଼ିଓରେ ଜଣେଇଛୁ ସିଲାବସ୍ କ'ଣ ଅଛି ବି ଏଡ଼୍ ପାଇଁକା, କେମିତି ଆପଣ ପ୍ରିପାରେସନ୍ କରିବେ, କେଉଁ ସବୁ ରିସୋର୍ସ ଫଲୋ କରିବେ, କେଉଁ ଚ୍ୟାନେଲରୁ ପଢ଼ିବେ, ସେଇ ସବୁ ବିଷୟରେ ଆମେ ଆପଣଙ୍କୁ ଜଣେଇଥିଲୁ। ଦିନକୁ କେତେ ଟାଇମ୍ ପରିଶ୍ରମ କରିବେ, କେଉଁ କେଉଁ ଟାଇମ୍ରେ କେଉଁ ସବଜେକ୍ଟ ପଢ଼ିବେ, ଏଇ ସବୁ ବିଷୟରେ ଆମେ ଭିଡ଼ିଓ କରିସାରିଥିଲୁ। ଆପଣମାନଙ୍କର ଗୋଟିଏ ରିକ୍ୱେଷ୍ଟ ଥିଲା, ଟେଲିଗ୍ରାମରେ ବି ମେସେଜ୍ ଆସୁଥିଲା, ୟୁଟ୍ୟୁବ୍ ଭିଡ଼ିଓରେ ବି କମେଣ୍ଟ ଆସୁଥିଲା କି ଦିଦି, ଆମ ସହିତ ସର୍ଟ ନୋଟ୍ ସେୟାର କରନ୍ତୁ କିମ୍ବା ସର୍ଟ ନୋଟ୍ କେମିତି ପ୍ରିପାରେସନ୍ ହେବ ସେଇ ବିଷୟରେ ଭିଡ଼ିଓ ଆଣନ୍ତୁ। ମୁଁ ଆଉ ମୋ ସାଙ୍ଗମାନେ ମଧ୍ୟ ଆପଣଙ୍କୁ ଜଣେଇଥିଲୁ କି ସର୍ଟ ନୋଟ୍ ଏବେ ଆମ ପାଖରେ ଆଭେଲେବୁଲ୍ ନାହିଁ। ଆଉ ବାକି ରହିଲା ଭିଡ଼ିଓ କରିବା କଥା ଏଇ ରିଲେଟେଡ଼। ଆପଣମାନେ ତ ଜାଣିଛନ୍ତି, ଆମର କଲେଜ ଟାଇମିଂଟା ହେଉଛି 10ଟାରୁ 5ଟା। ଏତେ ବିଜି ସେଡ୍ୟୁଲ୍ ଭିତରେ ଆମେ ଟାଇମ୍ ପାଇନଥିଲୁ ଏଇ ବିଷୟରେ ଭିଡ଼ିଓ ଆଣିବା ପାଇଁକା। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି ଆପଣମାନେ କେମିତି ଏବେ ସର୍ଟ ନୋଟ୍ ପ୍ରିପେୟାର କରିବେ। ହୁଏତ ମୁଁ ଏଇ ଭିଡ଼ିଓ ଆଗରୁ ଆଣିଥିଲେ ଆପଣମାନେ ଟିକେ ଅଧିକ ହେଲ୍ପଫୁଲ୍ ହେଇଥାନ୍ତା ଏଇଟା ଆପଣମାନଙ୍କ ପାଇଁ। ତଥାପି ବି ଯେହେତୁ ଟାଇମ୍ ନଥିଲା, ମୁଁ ଆଣିପାରିନଥିଲି। ଏବେ ମୁଁ ଏଇ ବିଷୟରେ ଡିସ୍କସନ୍ କରିବି। ଏବେ ଆମେ ଜାଣିବା ସର୍ଟ ନୋଟ୍ କେମିତି ପ୍ରିପେୟାର କରିବେ। ଆପଣମାନଙ୍କୁ ଯେଉଁ ଟପିକ୍ଟା ଟିକେ ଇମ୍ପୋର୍ଟାଣ୍ଟ ଲାଗୁଥିବ, ଆପଣମାନେ ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଛନ୍ତି, କେଉଁ ଟପିକ୍ରୁ ଅଧିକ କୋଶ୍ଚିନ୍ ଆସୁଛି, ସେଇ ସବୁକୁ ଆପଣ ଟ୍ରାଏ କରିବେ ସେଇ ଚାପ୍ଟର ଗୁଡ଼ାକୁ ସର୍ଟ ନୋଟ୍ ବନେଇବା ପାଇଁ। ଏତେ କମ୍ ଟାଇମ୍ ଭିତରେ ସିଲାବସ୍ଟା ଯାହା ଅଛି, ତା ସବୁକୁ ସର୍ଟ ନୋଟ୍ ବନେଇବା ପସିବୁଲ୍ ନୁହଁ। ସେଥିପାଇଁ ଆପଣମାନେ କେବଳ ଇମ୍ପୋର୍ଟାଣ୍ଟ ଚାପ୍ଟର ଦେଖିକିରି ସର୍ଟ ନୋଟ୍ ବନେଇବେ। ସବୁବେଳେ ଟ୍ରାଏ କରିବେ, ସର୍ଟ ନୋଟ୍ ଯେତେବେଳେ ବନଉଛନ୍ତି, ଗୋଟେ ପେଜ୍ରୁ ଅଧିକ କରିବେ ନାହିଁ। ଗୋଟେ ପେଜ୍ରୁ ଅଧିକ ଲେଖିବାରେ ଆପଣଙ୍କର ଟାଇମ୍ ଯିବ। ତା ସହିତ ବି ଯେତେବେଳେ ଆପଣ ଏକ୍ଜାମ୍ ପୂର୍ବରୁ ରିଭିଜନ୍ କରିବେ, ସେତେବେଳେ ବି ଆପଣଙ୍କର ଟାଇମ୍ ଅଧିକ ଯିବ। ତ ସବୁବେଳେ ଟ୍ରାଏ କରିବେ ଗୋଟେ ପେଜ୍ ଭିତରେ ହିଁ ଲେଖିବା ପାଇଁକା। ସର୍ଟ ନୋଟ୍ କେମିତି ସର୍ଟ ନୋଟ୍ ପ୍ରିପେୟାର କରିବେ? ଆପଣ ଫାଷ୍ଟ ଯେଉଁ ଚାପ୍ଟର ପଢ଼ିବେ, ସେଇ ଚାପ୍ଟରକୁ ମାଇଣ୍ଡଫୁଲି ପଢ଼ିବେ ଏବଂ ବୁଝିବେ। ବୁଝି ସାରିଲା ପରେ ଗୋଟେ ପେଜ୍ ପେପର ନେବେ। ଯାହା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ ଆଉ ଆପଣ ଯାହା ବୁଝିଥିବେ, ସେଇ ଚାପ୍ଟରର ଜିଷ୍ଟକୁ ଲେଖିବେ। ଚେଷ୍ଟା କରିବେ ସେଇ ଗୋଟେ ଚାପ୍ଟରକୁ ଗୋଟେ ପେଜ୍ରେ ସାରିବା ପାଇଁକା। ଗୋଟେ ପେଜ୍ରୁ ଅଧିକ ହେଲେ ସେଇଟା ଆପଣମାନଙ୍କ ପାଇଁକା ପ୍ରୋବ୍ଲେମ୍ ହେବ ରିଭିଜନ୍ କରିବା ଟାଇମ୍ରେ। ତ ଗୋଟେ ପେଜ୍ରେ ହେଲେ ଆପଣମାନଙ୍କୁ ଇଜି ହେବ ରିଭିଜନ୍ କରିବା ପାଇଁକା। ଏବେ ଆପଣମାନେ ଦେଖନ୍ତୁ ମୁଁ କିପରି ସର୍ଟ ନୋଟ୍ ପ୍ରିପେୟାର କରିଥିଲି। ମୋ ପାଖରେ ତ ସର୍ଟ ନୋଟ୍ ନଥିଲା, କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁକା ମୁଁ ଗୋଟେ ସର୍ଟ ନୋଟ୍ ପ୍ରିପେୟାର କରିଛି ଜିଓଗ୍ରାଫି ଏବଂ ପଲିଟିକାଲ୍ ସାଇନ୍ସରେ। ଆପଣ ଦେଖନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, କେଉଁ ଚ୍ୟାନେଲକୁ ଦେଖିକି କି କେଉଁ ସାଙ୍ଗସାଥୀଙ୍କୁ ଫଲୋ କରନ୍ତୁନି। ମୋ ସାଙ୍ଗ ଏମିତି ନୋଟ୍ ବନେଇଛି, ମୁଁ ବି ଏମିତି ସର୍ଟ ନୋଟ୍ ବନେଇବି, କି ଏଇ ଚ୍ୟାନେଲରେ ସାର୍ କହୁଥିଲେ ଏଇଭଳି ସର୍ଟ ନୋଟ୍ ବନେଇବା ପାଇଁ, ମୁଁ ବନେଇବି, ନା। ସମସ୍ତଙ୍କର we of ଷ୍ଟାଇଲଟା, we of ରାଇଟିଂଟା ଅଲଗା। ଆପଣମାନଙ୍କର ମଧ୍ୟ ସେମାନଙ୍କଠୁ ଯାହା ହେଲେ ବି ଡିଫରେନ୍ସ। ତ ସେଥିପାଇଁ ମୁଁ କହିବି କି ଆପଣମାନେ ଆପଣଙ୍କ ଷ୍ଟାଇଲରେ ଲେଖିବେ। ଆପଣମାନେ କେମିତି ବୁଝିପାରିବେ, ସେଇ ହିସାବରେ ଆପଣମାନେ ଲେଖିବେ। ଯେତେବେଳେ ଗୋଟେ ଚାପ୍ଟରଟା ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାକୁ ମାଇଣ୍ଡଫୁଲି ପଢ଼ିଥିବେ, ତାକୁ ଭଲ ଭାବରେ ବୁଝିଥିବେ, ଆପଣମାନଙ୍କୁ ଯାହା ଇମ୍ପୋର୍ଟାଣ୍ଟ ଲାଗିବ, ସେଇଗୁଡ଼ାକ ଗୋଟେ ପେଜ୍ରେ ଲେଖିବେ। ପାରାଗ୍ରାଫ ୱାଇଜ୍ ଟୋଟାଲ୍ ଲେଖିବେନି, କାହିଁକିନା ପାରାଗ୍ରାଫ ୱାଇଜ୍ ଯେତେବେଳେ ଆପଣ ଲେଖିବେ, ସେଇଟା ବହୁତ ଲେନ୍ଦି ହେଇଯିବ। ଆପଣମାନଙ୍କୁ ପଢ଼ିବା ପାଇଁକା ମଧ୍ୟ ବହୁତ ଟାଇମ୍ ଲାଗିବ। ତ ଏକ୍ଜାମ୍ ପୂର୍ବରୁ ସେଇଟାକୁ ରିଭାଇଜ୍ କରିବା ପାଇଁକା ପ୍ରୋବ୍ଲେମ୍ ହେବ। ତ ସବୁବେଳେ ଚେଷ୍ଟା କରିବେ ଗୋଟେ ପେଜ୍ରେ ହିଁ ସର୍ଟ ନୋଟ୍ ସାରିବା ପାଇଁକା ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଲେଖିବା ପାଇଁକା। ଯେଉଁଗୁଡ଼ାକ ସେଥିରୁ ଆପଣମାନଙ୍କୁ ଡାଉଟ୍ ଲାଗୁଥିବ, ତ ସେଇଗୁଡ଼ାକ ଟିକେ ଟ୍ରାଏ କରିବେ ହାଇଲାଇଟ୍ କରିଦେବା ପାଇଁକା, ଯାହାଦ୍ୱାରା କି ଏକ୍ଜାମ୍ ପୂର୍ବରୁ ଯେଉଁ ହାଇଲାଇଟ୍ ହେଇଥିବା ଏରିଆଟା, ଯେଉଁ ପଏଣ୍ଟଟା ହାଇଲାଇଟ୍ କରିଥିବେ, ସେଇଟା ଟିକେ I catching ଥିବ। ସେଇଠି ହିଁ ଆପଣଙ୍କର ଆଖି ଫାଷ୍ଟ ପଡ଼ିବ। ତ ଏକ୍ଜାମ୍ ପୂର୍ବରୁ ସେଇଟା ଆପଣ ଭଲସେ ରିଭାଇଜ୍ କରିପାରିବେ। ଏହାପରେ ଆପଣମାନଙ୍କର ଯଦି କିଛି ବି ବି ଏଡ଼୍ ରିଲେଟେଡ୍ ଡାଉଟ୍ ଥିବ, ତାହେଲେ କମେଣ୍ଟରେ ପଚାରିପାରିବେ, ଇନଷ୍ଟାରେ ବି ପଚାରିପାରିବେ, ଟେଲିଗ୍ରାମରେ ବି ପଚାରିପାରିବେ। ମୋତେ ଲାଗୁଛି ଆମେ ବୋଧହୁଏ ସବୁ ଡାଉଟ୍ କ୍ଲିୟର କରିଦେଇଛୁ ବି ଏଡ଼୍ ରିଲେଟେଡ୍, କାହିଁକିନା ଆମେ ଫାଷ୍ଟ ଭିଡ଼ିଓ ନେଇ ଆସିଥିଲୁ ଆମର ସିଲାବସ୍ କ'ଣ ଥିଲା, ସେକେଣ୍ଡରେ ନେଇ ଆସିଥିଲୁ କି କେମିତି ପ୍ଲାନିଂ କରିକିରି ପଢ଼ିବେ, କେଉଁ ଟାଇମ୍ରେ କ'ଣ ପଢ଼ିବେ, କେତେ ଟାଇମ୍ ଦିନକୁ ପଢ଼ିବେ, ଏସବୁ ବିଷୟରେ ବି ନେଇ ଆସିଛୁ। ଆଉ କେଉଁ ଚ୍ୟାନେଲ୍ ଆମେ ଫଲୋ କରିଥିଲୁ, କେଉଁ ବୁକ୍ ଆମେ ଫଲୋ କରିଥିଲୁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଇଥିଲୁ। ଆଉ ବାକି ରହିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଇଟା ବି ମୁଁ ଟେଲିଗ୍ରାମରେ ସେୟାର କରିଦେଇଥିଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ସେଇଠି ବି ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବେ ଯାଇ ପାଇନାହାନ୍ତି, ଆପଣମାନେ ଟେଲିଗ୍ରାମରେ ଜଏନ୍ କଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇପାରିବେ। ଆଉ ଆଜି ବି ଭିଡ଼ିଓ କରିଦେଇଛି କି ସର୍ଟ ନୋଟ୍ କେମିତି ପ୍ରିପେୟାର କରିବେ। ଯଦି ବି ଏହାପରେ ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ ପଚାରିପାରିବେ ଆମକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।